ନବରଙ୍ଗପୁର ଜିଲ୍ଲାର ଇଏ ହେଉଛି ନବରଙ୍ଗପୁର ଜିଲ୍ଲା କାର୍ଯ୍ୟାଳୟ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖ ଆପଣମାନେ ଅନୁମାନ କରନ୍ତୁ ଏଇଠି ଆଜିର ଦିନରେ ଗୋଟିଏ ସଂଗଠନ ଆସିଛି ଗୋଟିଏ ସଂଘ ଆସିଛି ଯେଉଁ ସଂଘ ଏଇଠି ଧାରଣା ଦେଇଛି ଭବିଷ୍ୟତ କରିବା ସଂଘ ଏଇ ଓଡ଼ିଶା ରାଜ୍ୟର ଆପଣ କୁହନ୍ତୁ ଇଲେକ୍ସନ୍ ଆପଣ କୁହନ୍ତୁ ମ୍ୟାଲେରିଆ ଆପଣ କୁହନ୍ତୁ କୋଭିଡ଼ ଆପଣ ଯେକୌଣସି ସ୍ତରରେ ଆପଣମାନେ ଅନୁଭବ କରିପାରୁଥିବେ ମୋର କଥାକୁ ଯେ ଏ ଆଙ୍ଗନବାଡ଼ି କର୍ମୀମାନେ ଯେଉଁମାନେ ଅହରହ ଓଡ଼ିଶା ପାଇଁ କାମ କରି ଆସିଛନ୍ତି ନିଜର ଜୀବନକୁ ବାଜି ଲଗାଇ ଦେଇଛନ୍ତି ଏଇ ନିଜକୁ ଅର୍ପଣ କରିଦେଇଛନ୍ତି ସେଇ ଆଙ୍ଗନବାଡ଼ି କର୍ମୀମାନେ ଆଜି ଏଇଠି ଧାରଣା ଦେଇଛନ୍ତି କ'ଣ କ'ଣ ସେମାନେ ଚାହୁଁଛନ୍ତି ସରକାର ପାଖରୁ ଯେଉଁଟା ସେମାନଙ୍କୁ ମିଳୁନାହିଁ ତ ଆସନ୍ତୁ ମୁଁ ପ୍ରବନ୍ଧ ତ୍ରିପାଠୀ ଆପଣମାନଙ୍କର ସହ ସବୁବେଳେ ସବୁ ଜାଗାରେ ମୁଁ ଭାଗ୍ୟବତୀ ଷଡ଼ଙ୍ଗୀ ତ ବର୍ତ୍ତମାନ ଭୁବନେଶ୍ୱରରେ ଧାରଣା ଦେଇଛନ୍ତି ଆପଣଙ୍କର ସଂଗଠନର ଓଡ଼ିଶା ମୁଖ୍ୟ ମୁଖ୍ୟ ବ୍ୟକ୍ତିମାନେ ଆପଣମାନେ ଏଇଠି ଧାରଣା ଦେଇଛନ୍ତି ତ ଆକୁ କି କି ପ୍ରକାର ଦଫା ଆପଣ ଲଗାଇଛନ୍ତି ସରକାରଙ୍କୁ କି କି ଦାବି କରିଛନ୍ତି ଆପଣ ଏହି ବିଷୟରେ ଆପଣ ସମ୍ୟକ ସୂଚନା ଦେବେ ବୋଲି ଆମେ ଅନୁରୋଧ କରୁଛୁ ହଁ ଆମେ ଆଠ ଦଫା ଦାବି ନେଇକରି ଆମେ ପିଏମ୍ଜିରେ ଏକୋଇଶ ତାରିଖରୁ ବସିଛୁ ଆମେ ଆମ ଜିଲ୍ଲାରେ ବ୍ଲକ୍ରେ ଆଉ ଆମର ରାଜଧାନୀ ରାଜରାସ୍ତାରେ ଆମେ ବସିଛୁ ଧାରଣାରେ ଆମର ଜୁନୁନ୍ ଦାବି ଯାକ ଆଠଟି ସେଇଟା ହେଲା ଅଙ୍ଗନବାଡ଼ି କର୍ମୀ ଯେହେତୁ 47 ବର୍ଷ ହେଲା ଚାକିରି କଲେଣି ସେମାନଙ୍କୁ ସ୍କିମ୍ରେ ରଖା ନଯାଇ ସରକାରୀ କର୍ମଚାରୀ ରୂପେ ଘୋଷଣା କରନ୍ତୁ ଯଦି ସେ ସରକାରୀ କର୍ମଚାରୀର ଘୋଷଣା କରିନାହାନ୍ତି ତ ସର୍ବନିମ୍ନ ମଜୁରୀ 18,000 ଓ 101କୁ 9,000 ଦିଆଯାଉ ଆଉ ଦ୍ୱିତୀୟ ହେଲା 100% ପ୍ରମୋସନ୍ ଦିଆଯାଉ ଯେଉଁ ଆମର ଅଙ୍ଗନବାଡ଼ିମାନେ ବିଏ ପଢ଼ିକରି ଅଛନ୍ତି ତାଙ୍କୁ 50% ଆଉ ଯିଏ ଆମର ମେଟ୍ରିକ୍ ପାସ୍ କରିକରି ଅଛନ୍ତି ତାଙ୍କୁ 50% ଦିଆଯାଉ ବୋଲିକରି ଆମର ଦାବି ଅଛି ଆଉ ଯେଉଁ ମିନି ଅଙ୍ଗନବାଡ଼ି ଅଛନ୍ତି ମିନି ଅଙ୍ଗନବାଡ଼ିମାନଙ୍କୁ ଅଙ୍ଗନବାଡ଼ିର ମର୍ଯ୍ୟାଦା ଦିଆଯାଉ ବୋଲିକରି ଆମର ଗୋଟିଏ ଦାବି ଅଛି ଆଉ ଅଙ୍ଗନବାଡ଼ି କର୍ମୀମାନେ ଯେତେବେଳେ ଅବସର ନେଉଛନ୍ତି ସେମାନେ କିଛି ପାଉନାହାନ୍ତି କେଉଁ ଅଙ୍ଗନବାଡ଼ି ତ ଫଳ ବେପାର କରୁଛି କେଉଁ ଅଙ୍ଗନବାଡ଼ି ତ ବାସନ ମାଜୁଛି କେଉଁ ଅଙ୍ଗନବାଡ଼ି ଯାଇକରି ଭିକ ମାଗୁଛି ତେଣୁ ସରକାର ଅବସରକାଳୀନ 5,00,000 ଟଙ୍କା ଓ ମାସିକ ପେନ୍ସନ୍ 5,000 ପ୍ରଦାନ କରାଯାଇ ପାଇଁ ଆମର ନିବେଦନ ଅଛି ଆଉ ଆମର ଯେଉଁ ଅଙ୍ଗନବାଡ଼ି କର୍ମୀ କାର୍ଯ୍ୟରତ ସମୟରେ ନିଜେ ଆକ୍ସିଡେଣ୍ଟରେ ବା ମୃତ୍ୟୁବରଣ କରନ୍ତି ସେମାନଙ୍କୁ ଆମର ଇନ୍ସୁରାନ୍ସ ହିସାବରେ 5,00,000 ଟଙ୍କା ଦିଆଯାଉ ଆଉ ତାଙ୍କ ପରିବାରର ଜଣଙ୍କୁ ଚାକିରି ଦିଆଯାଉ ଆଉ ଆମର ଅଛି ଆମର ଯେଉଁ ଖାଦ୍ୟ SNP ଖାଦ୍ୟ ଅଛି ଖାଦ୍ୟ ଭିତରେ ଯେଉଁ ତାଙ୍କେ 7 ଟଙ୍କା ଦେଉଛନ୍ତି 7 ଟଙ୍କାରେ କୌଣସି ଜିନିଷ ମିଳୁନାହିଁ 12 ଟଙ୍କା ଦିଆଯାଉ ନହେଲେ ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଗୋଟିଏ ଦୋକାନ କରନ୍ତୁ ଯେଉଁଠି 5 ଟଙ୍କାରେ ସବୁ ଜିନିଷ ମିଳିବ ଆଉ ପଞ୍ଚମଟା ହେଉଛି ଆମର 6 ଜଣ ଭଉଣୀକୁ 2017 ସେମାନଙ୍କୁ ଏଇ ଧାରଣା ଯେଉଁଟାକି ଆମର ମୌଳିକ ଅଧିକାର ଅଛି ସେ ଅଧିକାରକୁ ସେମାନେ ଆସିଲେ ବୋଲିକରି ସେମାନଙ୍କୁ ଚାକିରିରୁ ଚଟେଇ କରିଦେଇଛନ୍ତି ସେମାନଙ୍କୁ ଯଥାଶୀଘ୍ର ତାଙ୍କ କାର୍ଯ୍ୟରେ ଯୋଗଦାନ କରିବା ପାଇଁ ନିଯୁକ୍ତି ଦିଆଯାଉ ଦେଖନ୍ତୁ ଆପଣଙ୍କର ବୋଝି ଯେଉଁ ଦାବି କି ସବୁ ସରକାର ପୂରଣ କରିପାରିବେ କି ନାହିଁ ଏ କଥା ବି ଚିନ୍ତାର ବିଷୟ ଆଜ୍ଞା ସମସ୍ତେ ଯେତେବେଳେ ଅଫିସରମାନେ ଘର ଭିତରେ ଲୁଚିକିରି ରହିଲେ କିନ୍ତୁ ଅଙ୍ଗନବାଡ଼ି ଯେହେତୁ ସେବା ମନୋଭାବ ନେଇକରି ଚାକିରିରୁ ଆରମ୍ଭ କରିଛି ସେ ସେବାରେ ସମସ୍ତଙ୍କୁ ଗାଁ ଗାଁ ବୁଲିକରି କ୍ୱାରେଣ୍ଟାଇନ୍ରେ ସେ ଲୋକମାନଙ୍କୁ ଖାଦ୍ୟ ଦେବା ସଫା କରିବା ତୁମର ହାତ ଧୁଆ ପାଇଁ ତାଙ୍କର ଘର ଘର ବୁଲିକରି ସମସ୍ତଙ୍କର ସର୍ଭେ କରିକରି ଆମେ ସରକାରକୁ ଦେଲୁ କିନ୍ତୁ ସରକାର ଘୋଷଣା କଲେ ନାହିଁ ଯେ ଏମାନେ ଅଙ୍ଗନବାଡ଼ି କର୍ମୀ କେତେ ଇଏରେ କରୋନାରେ ସମସ୍ତ ଲୋକଙ୍କୁ ସେବା ପ୍ରଦାନ କରି ସେମାନଙ୍କ ଜୀବନ ବଞ୍ଚାଇଛି କିନ୍ତୁ ସରକାର ସମସ୍ତଙ୍କୁ ଦେଲା ଇନ୍ସୁରାନ୍ସ କିନ୍ତୁ ଅଙ୍ଗନବାଡ଼ିକୁ ଦେଲା ନାହିଁ ତାପରେ ଯେତେବେଳେ ଦାବି କଲେ ସମସ୍ତେ ସେମାନଙ୍କୁ ଦେଲା କିନ୍ତୁ ଆଜି ପର୍ଯ୍ୟନ୍ତ ଆମର 5 ଜଣ ଅଙ୍ଗନବାଡ଼ି କରି ସେବା ଏ କରୋନା ସେବା କରିକରି ସେମାନେ କରୋନାଗ୍ରସ୍ତ ହୋଇକି ମରିଯାଇଛନ୍ତି ଆଜି ପର୍ଯ୍ୟନ୍ତ ଗୋଟେ ଟଙ୍କା ବି ପାଇନାହାନ୍ତି ସେଇଟା ବି ଆମର ଦାବି ଅଛି ସରକାରଙ୍କୁ ବର୍ତ୍ତମାନ ସୁଦ୍ଧା କାମ କରୁଛନ୍ତି ଇଲେକ୍ସନ୍ରୁ କାମ କରୁଛନ୍ତି ସ୍କୁଲ ପାଇଁ କାମ କରୁଛନ୍ତି ଆପଣଙ୍କର ଅଙ୍ଗନବାଡ଼ି ପାଇଁ କାମ କରୁଛନ୍ତି ଜନଗଣନାରେ କାମ କରୁଛନ୍ତି ଆଜ୍ଞା ସରକାର ଅଙ୍ଗନବାଡ଼ି କର୍ମୀ ପାଇଁ କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି ଅଙ୍ଗନବାଡ଼ି କର୍ମୀକୁ ଯେଉଁ ତାଙ୍କେ ଯେଉଁ ଏସି ରୁମ୍ରେ ବସିକରି ଯୋଜନା ଉପରେ ଯୋଜନା ଯୋଜନା ଉପରେ ଯୋଜନା ଆଜ୍ଞା ଆମେ 6ଟା କାମରୁ ଆରମ୍ଭ କରିଥିଲୁ ଅଙ୍ଗନବାଡ଼ି କେନ୍ଦ୍ର କିନ୍ତୁ ବର୍ତ୍ତମାନ ଡିଜିଟାଲ ରୁଗରେ 60ଟା କାମ ଦେଲାଣି ସରକାର ସରକାର ଜାଣିଛି କିନ୍ତୁ ତାର ନେଇକି ଅଙ୍ଗନବାଡ଼ି ଯେଉଁ ମାଆକୁ ସମ୍ମାନ ଗାଁକୁ ସମ୍ମାନ ଯେଉଁ ଡାମରା ଡାମରା ମାରୁଛି କ'ଣ ସେଟା ଲୋକ ଲୋଚନକୁ ଆସୁନା କି ସମସ୍ତେ ଜାଣିଛନ୍ତି ଅଙ୍ଗନବାଡ଼ି କର୍ମୀ କ'ଣ କ'ଣ କାମ କରୁଛି ଆଉ ଅଙ୍ଗନବାଡ଼ି କର୍ମୀ ନଥିଲେ ସରକାର ବାହା ବାହା ମଧ୍ୟ ନେଇନଥାନ୍ତେ ପ୍ରାଇଜ୍ ପାଇନଥାନ୍ତେ ମାତ୍ର ଅଙ୍ଗନବାଡ଼ି ସଂଗଠନ ଆଉ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ଯାହା ସରକାର ଲାଭ ପାଉଛନ୍ତି କିନ୍ତୁ ଅଙ୍ଗନବାଡ଼ିମାନଙ୍କର ଯେଉଁ ବୈମାତୃକ ମନୋଭାବ ରହିଛି ସରକାର ସେ ନିଦଟା କେବେ ଭାଙ୍ଗିବ ଆମେ ଜାଣିପାରୁନାହୁଁ ଆଜ୍ଞା ଆମର ଆମର ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ଯାଇ ଧାରଣା ରହିବ ସରକାର ଯେତେବେଳେ ଆମର ଜୁନୁନ୍ 8ଟା ଦାବିକୁ ପୂରଣ କରିବେ ନାହିଁ ଟପ୍ ହେଇଯାଉ ଆମର ସେ ସେବା ଜନସେବା ଜନସେବା ଆମର ପେଟ ପୁରିଲେ ଆମର ଭୋକିଲା ମଲେ ଆମେ ସ୍ୱାସ୍ଥ୍ୟ ରହିଲେ ଆମେ ଗାଁର ଗର୍ଭବତୀ ପ୍ରସୂତି ଶିଶୁ କିଶୋରୀ ସମସ୍ତଙ୍କୁ ସେବା ପ୍ରଦାନ କରିବୁ ଏବେ ସେବା ପ୍ରଦାନ ଲୋକମାନେ କେତେ ହଇରାଣ ହେଉଛନ୍ତି ଅଙ୍ଗନବାଡ଼ି ଦିଦି ରହିଯାଇଛନ୍ତି ଆଶା ଦିଦି ମାତ୍ର ସରକାରଙ୍କର ନିଦ ଭାଙ୍ଗିନାହିଁ ସେ ଡାକିଥିଲେ ପଦ୍ମପୁର ଇଲେକ୍ସନ୍ରେ ସମସ୍ତେ ବ୍ୟସ୍ତ ଅଛନ୍ତି ଆସିଲା ପରେ 9 ତାରିଖରେ ଆପଣଙ୍କୁ କ'ଣ ଗୋଟେ କରାଯିବ ନୂଆଖିଆ ଭେଟି ଦିଆଯିବ ଏମିତି କେତେ ନୂଆଖିଆ ଭେଟି ଦେଇଛନ୍ତି ଆଜ୍ଞା ସରକାର ସରକାରକୁ ନିଦ ଭାଙ୍ଗୁନାହିଁ ଯେ ଅଙ୍ଗନବାଡ଼ି କର୍ମୀ କେତେ କାମ କରୁଛି କିନ୍ତୁ ଆମେ ଚାହିଁଲେ ଅଙ୍ଗନବାଡ଼ି କର୍ମୀ ଚାହିଁଲେ ସରକାରକୁ ଆମେ ତାଙ୍କ ଗାଦିରୁ ଗାଦିଚ୍ୟୁତ କରିଦେବେ ତାଙ୍କ ଗାଦିରୁ ଗାଦିଚ୍ୟୁତ କରିଦେବେ ତାଙ୍କ ଗାଦିରୁ ଗାଦିଚ୍ୟୁତ କରିଦେବେ ତାଙ୍କ ଗାଦିରୁ ଗାଦିଚ୍ୟୁତ କରିଦେବେ ଆଗାମୀ ଇଲେକ୍ସନ୍ରେ ଯିଏ ଆମକୁ ଯିଏ ଜାଣିବ ଆମର ଆମର ମନୋଭାବକୁ ଆମର କର୍ମକତାକୁ ଆମର ସେବା ମନୋଭାବକୁ ଯିଏ ହୃଦୟଙ୍ଗମ କରିକରି ଆମର ସରକାରୀ କର୍ମଚାରୀ ରୂପେ ଘୋଷଣା କରିବ ସେମାନଙ୍କୁ ଆମେ ଭୋଟ ଦେଇ ନିର୍ବାଚିତ କରିବୁ ସରକାର ଆପଣଙ୍କୁ ମାନିବାକୁ ପଡ଼ିବ ଦେଖିବାକୁ ପଡ଼ିବ ଇଏ କର୍ମଚାରୀ ଯେଉଁ ଅଛନ୍ତି ଇଏ ସାଧାରଣ କର୍ମଚାରୀ ନୁହନ୍ତି ସାରା ଭାରତବର୍ଷରେ ସାରା ଓଡ଼ିଶା ଦେଶରେ ଏଇଠି ଲାଗିଛି ଗହଳି ଏଇଠି ଲାଗିଛି ଗହଳି ଯେଉଁ ଗହଳି
ଭୁବନେଶ୍ୱର ଥରେଇ ଦେବ। ଆପଣମାନେ ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରବଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ। ନମସ୍କାର।